ବେହେରା, ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଟ କାମ କରେ। କ'ଣ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛନ୍ତି, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଏଇ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଗୋଟେ ସ୍ଥାନୀୟ ଯୁବନେତା ସିଏ ଗୋଟେ ସମ୍ମିଳନୀ ଡାକିଥିଲେ। ଆପଣମାନଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ କିଛି ବାର୍ତ୍ତା ଦେଲେ ଯେ ଏଠି ଟେଣ୍ଡର ଯେଉଁ କରାଯାଉଛି, ତାର ଫିଜିବିଲିଟି ରିପୋର୍ଟ ନ ଆଣିକି ଯେଉଁ ଟେଣ୍ଡର ଡାକୁଛନ୍ତି, କଣ୍ଟ୍ରାକ୍ଟର ମାନେ ଏଥିପାଇଁ ସଫର ହେଉଛନ୍ତି। ଏ ପଦଟା ସିଏ କହିଥିଲେ କିଛି ଭଲ, ସିଏ ଯାହାଟା ବି କହିଲେ ଏଇଟା ଭଲ ବି କହିଛନ୍ତି, ଏଇଟା କଣ୍ଟ୍ରାକ୍ଟର ମାନଙ୍କ ସଫରରେ କହିଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଜଣେ RTI ବନ୍ଧୁ ବି ତାଙ୍କର ଥିଲେ, ସିଏ ବି ତାଙ୍କର କିଛି ତଥ୍ୟ ରଖିଲେ। ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାର ଟେଣ୍ଡର ବାହାରିବା, RTI ମାଧ୍ୟମରେ ତାକୁ ଦୋଷାରୋପ କରିବା, ସ୍ଥାନୀୟ ଅଞ୍ଚଳର ଡେଭଲପମେଣ୍ଟ କାମକୁ ବ୍ରେକ୍ କରିବା ପଛରେ କାହାର ହାତ ରହିଛି, ସେଇଟା ଆମେ ଠିକ୍ସେ ଜାଣିନାହୁଁ। କିନ୍ତୁ କଥା ଉଠୁଛି କ'ଣ, ଯେତେବେଳେ ମ୍ୟୁନିସିପାଲିଟିର ମାନେ ଫଣ୍ଡସଟା ଅଧିକା ଅଛି, ଏଠି ନିହାତି ଡେଭଲପମେଣ୍ଟ କାମ ହେବା ଦରକାର, ସେଥିପାଇଁ ଟେଣ୍ଡର ବି କରାଯାଉଛି। ଟେଣ୍ଡର ପ୍ରୋସିଜିଅରରେ କ'ଣ ଭୁଲ ରହିଲା, ସେଇଟା କଣ୍ଟ୍ରାକ୍ଟର ମାନେ ଠିକ୍ସେ କହିପାରିବେ ନାହିଁ। ଆମେ ଅନଲାଇନରେ ଟେଣ୍ଡର ବାହାରିଲା ବେଳକୁ ଆମେ ଦେଖୁଛୁ, ପୋର୍ଟାଲରେ ଟେଣ୍ଡର ଦେଖିଲୁ, ଆମେ ଟେଣ୍ଡର ପକେଇଲୁ, କିନ୍ତୁ ତା ଭିତରେ ପେପର ୱାର୍କଟା କ'ଣ ରହୁଛି, ସେଇଟା ଏକ୍ଜାକ୍ଟ ସେ ବିଷୟରେ ଅଫିସ୍ ହିଁ କହିବ। ତେଣୁ ତା ଟେଣ୍ଡର ବାହାରିଲା ଯେତେବେଳେ, ଆମେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟ କରିଥିଲୁ। ଆମେ ପଚାରିଲୁ, ଆଜ୍ଞା, ଏଇ ଟେଣ୍ଡର ବାବଦରେ ଏମିତି ଶୁଣାଯାଉଛି ଯେ ଫିଜିବିଲିଟି ରିପୋର୍ଟ ଆସିନି। ସେତେବେଳେ ଅଫିସର ନିଜେ କମିଟମେଣ୍ଟ ହୁଏ ଯେ ନାଇଁ, କଲେକ୍ଟର କହିଛନ୍ତି ଫିଜିବିଲିଟି ରିପୋର୍ଟ ପାଇଁ ଆମେ ଚିଠି କରିଦେଇଛୁ, ଆପଣମାନେ ଆରାମସେ ଟେଣ୍ଡର ପକାନ୍ତୁ, କୌଣସି ଅସୁବିଧା ହେବାର ନାହିଁ। ଯେତେବେଳେ ଅଥରିଟି କହୁଛନ୍ତି ଯେ ଏଠି ଟେଣ୍ଡରରେ କୌଣସି ଅସୁବିଧା ହେବ ନାହିଁ, କଣ୍ଟ୍ରାକ୍ଟର ମାନେ କାହାକୁ ସେଠି ବିଶ୍ୱାସ କରିବେ? ନିଶ୍ଚୟ ଅଥରିଟିକୁ ବିଶ୍ୱାସ କରିବେ। କିନ୍ତୁ ଆମ କହିବା କଥା, ଏଇ ଯେଉଁ କାମରେ ବାଧାପ୍ରାପ୍ତ ଦେବା ଦ୍ୱାରା ଯେଉଁମାନେ ବାର୍ତ୍ତା ଦେଲେ ଯେ ଏଇଭଳିଆ ଅସୁବିଧା ସବୁ ହେଇଛି, ସେମାନେ ତ ପୂର୍ବରୁ ଦଳରେ ତାଙ୍କର ମାନେ ଗୋଟେ ପତିଆରେ ଇଏରେ ଥିଲେ, ଗୋଟେ ପାୱାରରେ ଥିଲେ। ସେମାନେ ଯଦି ଲାଗିକି ମ୍ୟୁନିସିପାଲିଟିର କେମିତି ଏସବୁ ଜିନିଷ ଆସିପାରିବ ଯେ ଚେଷ୍ଟା କରନ୍ତେ, ଏଇଟା ଚୌଦ୍ୱାର ସମୂହ ସ୍ୱାର୍ଥରେ ମାନେ ସୁବିଧା ହୁଅନ୍ତା। କିନ୍ତୁ ସେଇଟା ନ କରି ଗୋଟେ ଏଇଟା ହେଇପାରିବନି, ଏଇଟା ଭୁଲ ହେଇଛି, ତାକୁ ତଦାରଖ କରିବା ଅପେକ୍ଷା କେମିତି ହେବ ତା ପାଇଁ ପ୍ଲାନିଂ କରିବା କଥା, ସେଇଟା କରୁନାହାନ୍ତି। ସେଥିପାଇଁ ଆମେ କଣ୍ଟ୍ରାକ୍ଟର ମାନେ ଆମେ ଏକାଠି ହେଇ କଥାବାର୍ତ୍ତା ହେଲୁ। ନାଇଁ, ଆମେ ପ୍ରେସ୍ ମାଧ୍ୟମରେ ତାଙ୍କୁ ବି ଅନୁରୋଧ କରୁଛୁ, ଯଦି ଆପଣଙ୍କର ବି ଚିହ୍ନା ପରିଚୟ ଭଲ ମନ୍ଦ ତହସିଲ କଲେକ୍ଟରଙ୍କ ସାଙ୍ଗେ ଯୋଗାଯୋଗ ଅଛି, ଆପଣମାନେ ବି ଚେଷ୍ଟା କରନ୍ତୁ କେମିତି ଫିଜିବିଲିଟି ରିପୋର୍ଟ ଶୀଘ୍ର ଆସିବ, ଚୌଦ୍ୱାର ଡେଭଲପ୍ ହେବ। ଏଥିରେ ମାନେ ମାନ ଅଭିମାନ କରି ବସିଲେ ଚୌଦ୍ୱାର ତଳୁ ତଳ ଖସିବ ପଛେ ଡେଭଲପ୍ ହେବ ନାହିଁ। ତେଣୁ ଆମେ ଯେତେ କଣ୍ଟ୍ରାକ୍ଟର ଭାଇମାନେ ଅଛୁ, ଆମେ ଏକାଠି ହେଇକି ସବୁବେଳେ ଚେଷ୍ଟା କରୁଛୁ, ନାଇଁ, ଆମ ଗାଁର ଡେଭଲପ୍ ହେଉ, କାମ ଆମର ଏଇ ଲୋକାଲ ପିଲା କରନ୍ତୁ। ଯିଏ ବି କରୁଛନ୍ତି ସବୁ ଲୋକାଲ ପିଲା ହିଁ ଚଳୁଛନ୍ତି। ଆମ ଭାତ ହାଣ୍ଡିକି ମାରିଲେ ତାକୁ କ'ଣ ଫାଇଦା ମିଳିବ? ତାପରେ ଆମେ ଗୋଟେ ବାଟ ବାହାର କରିବା, ନାଇଁ, କେମିତି ସମାଧାନ ହେଲେ ଆଗକୁ ଏ କାମଟା ସୁରୁଖୁରୁରେ ଚାଲିବ। ଏଇ ଯୋଉ ବାର ବାର ଏଇ ଯୋଉ ପ୍ରୋବ୍ଲେମ ହଉଛି, ଠିକାଦାର ଆଉ RTI କର୍ମୀଙ୍କ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯୋଉ ବିଭ୍ରାନ୍ତିକର ତଥ୍ୟ ପାଇଁ ଚୌଦ୍ୱାର କାମ ଅଟକି ଯାଉଛି, ଏ ବିରୁଦ୍ଧରେ ଆ ପାଇଁ କ'ଣ ସଲ୍ୟୁସନ ଏବଂ କ'ଣ ସରକାରଙ୍କୁ ଅନୁରୋଧ କରିବେ? ଆମେ ସରକାରଙ୍କ ନିକଟରେ ଗୋଟିଏ ଜିନିଷ କହିବୁ, ତାଙ୍କର ଗାଇଡ଼ଲାଇନ୍ ଯାହା ସବୁ ଅଛି, ସେଇଟା ଠିକ୍ସେ ସୁଚାରୁ ରୂପେ ହେବା ଦରକାର। କାହିଁକି ନା ସେଇଟା ଯଦି ପ୍ରପର ୱେରେ ପେପର ୱାର୍କ ହେବ, ଜଣେ RTI କି ଯିବ କାହିଁକି? ତ କିଛି ଗୋଟେ ଲାକୁନା ରହୁଛି, ସେ ଲାକୁନାଟା କେମିତି ନ ରହିବ ତା ପାଇଁ ଅଫିସ୍ ବି ତତ୍ପର ହେବା ଦରକାର।